ମୁଁ ମୋ ଜୀବନରେ ବହୁତ ଲୋକଙ୍କୁ ଦେଖିଛି, ବହୁତ ଲୋକଙ୍କୁ। ଆଉ ଏ କଥାଟି କିଛି ଲୋକଙ୍କ ପାଇଁ, ଖାସ କରି ପୁରୁଷମାନଙ୍କ ପାଇଁ। ଯଦି ଗୋଟେ ପୁରୁଷ ବାହା ହେବାକୁ ଯାଉଛି ନା, ସେ ମଦ ଠାରୁ ବହୁତ ବହୁତ ଦୂରରେ ରହିବା ଦରକାର। ଆଉ ଯଦି ମଦ ପିଉଛି, ସେ ନ ବାହା ହେବା ଦରକାର। କାରଣ ଯଦି ତୁମେ ମଦ ପିଉଛ ନା, ତ ତୁମକୁ କିଛି ଫରକ ପଡ଼ିବନି, କିଛି ବି ଫରକ ପଡ଼ିବନି। କାରଣ ମଦ ମାତାଲ ଲୋକଙ୍କୁ ତୁମେ ଯାହା ବି କୁହ, କିଛି ଫରକ ପଡ଼ିବନି। ଯଦି ଫରକ ପଡ଼ିବ ତ ତା ପିଲାମାନଙ୍କୁ। ଧର ତା ବାପା ଏଇଠି ପଡ଼ିଥିବ ରାସ୍ତା କଡ଼ରେ, ଲୋକ କ'ଣ କହିବେ, ତାରି ପୁଅ ନା ଯେ ସେଦିନ ମଦ ବି ପଡ଼ିଥିଲା। ହେ ୟାର ତା ମା ବାପା ଠିକ୍ ନାହିଁ, ଏ ଛୁଆଟେ କ'ଣ ଜୀବନ ହେବ। ସେ ଛୁଆକୁ ନା ଏଇଠି ବାଧିଥାଏ। ନା ସିଏ ଆସି କାହାକୁ କହିପାରିବ, ନା ନିଜେ ଶୁଣିପାରିବ। ଆଉ ଯଦି ମଦ ନ ଛାଡ଼ି ପାରୁଛ, ତ ଗୋଟେ ଝିଅର ଜୀବନ ନଷ୍ଟ କରନି, କି ଗୋଟେ ପୁଅର ଜୀବନ ନଷ୍ଟ କରନି। କାରଣ ତୁମେ ଯାହାକୁ ବାହା ହେଇଥିବ ତା ଜୀବନ ତ ନଷ୍ଟ ହେବ, ଆଉ ଯାହାକୁ ତୁମେ ପିଲା ଜନ୍ମ କରିଥିବ ତା ଜୀବନ ନଷ୍ଟ ହେବ।